हाय हेलो नमस्ते केंता अछन समस्ते मु आपनको विजय मुकेश करूछि आपनको वेलकम टू योर फेवरेट शो चॉइस रो गीत स्पेशल किंतु विदाउट गेस्ट सेथिरे शो स्पेशल केमती हबो प्लीज फ्रेंड्स मते गाली करंतुनी मु कोन करबि से आसी पहुंचि सारिछन्ती बस वेलकम करया पेंटे बाकी अछि तांगर टिके बाटर किछि प्रॉब्लम हेगला डोंट वरी आपनकर फेवरेट सिंगर आसीबे चकुलिया पंडा भी कही पारंती कलिजुग पुराणर सेही पौराणिक गाथा गाउथिबा व्यक्तित्व भी कही पारंती चरण भाई अछन्ती आम पाखरे भारी कॉमेडी करया पई भलो पांती ता सहित गीत गायापी भल पाती आउ माने आज ए पर्सनालीटी देखापी गले बहुत ही भल से सहित आपर सारा कथा कि आपको जो फेवरेट शो रे वेलकम कली आम जो फेवरेट कलर को वेलकम करवा आज शो रे शुणा से कौन कौन केक्साइटेड अच्छा चॉइस रो गीत शो को नहीं हेलो गुड आफ्टरनून वेरी गुड आफ्टरनून भारत केमती अच्छा कौन कहे कहतु मुझे पचारि जे आम चॉइस रो गीत शो को नहीं आम कलर एक्साइटेड अच्छा कौन अच्छी एक्साइटमेंट एक्साइटमेंट तो चरण भाई आसीना तो टीवी स्क्रीन रे सब भल लगे भाई गोटे कथा बाबा मामा को बहुत सारा खुशी देबे एटा भी चॉइस रो गीत रे एंटायर टीम तरफ रु विश रहबो आपनको पाई तो भाई तो मु बहुत एक्साइटमेंट अच्छी भी तो भाई आसी जाओ केते समय लागे मु लाइन रे रही कोता आबे तापर जाय मोर डेफिनेटली कोन करे एक्चुअली हम शो रो रूल टाइम को सेंटी परमिशन दबोनी बिकॉज़ बहुत सारा कॉलर वेट करतीय फोन लाइन रे आपनको कॉल हम डेफिनेटली पूरी नेक्स्ट कनेक्ट करिवु आ ता भितरे भरत आपनको पछेरे पई चाहि भी केमती रहला आपनकर संडे संडे तो बहुत भल रे कटिला तो मु मिस करथिली मात्र ओके फोन लाइन टी कटि जाइए डोंट वरी फ्रेंड्स आम व्यूअर्स मैंने बहुत एक्साइटेड था जो आस्ट्रन से मैंने देखते टेलीविजन स्क्रीन रे आकाशर वर्षा वर्षा आकाशर वर्षा वर्षा आकाशर वर्षा टणा टणा तार दुई आखि सुरिला सुरिला से आखि कु मोर दुई आखि झुरिला झुरिला टणा टणा तार दुई आखि सुरिला सुरिला मोर दुई आखि झुरिला झुरिला ताउठरे हस हे हसे मो दुनिया सते अपा जाने सिए काउरी किमिया ए मनरे भरी देला असुमारी आशा बर्षा बर्षा माय लव बर्षा ना तार बर्षा आकाशर बर्षा बरसा बरसा माय लव बरसा नातार बरसा आकाशर बरसा जाए से मो आगे आगे जाए सामना रे से थाए मोर स्वप्न रे से थाए हाँ देह करी ओदा मोर मन जाले निया छटपट करे मोते एमिती ता छुआ ता पाखरु केबे हेले फेरे ना नजर निजर ठू लगे सीए आहुरी निजर निदसी न भांगी जाए छाड़े ना तनिसा बरसा बरसा माय हार्ट बरसा नातार बरसा आकाशर बरसा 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 माय हार्ट बरसा नातार बरसा आकाशर बरसा
দেখিছি মু জানিছি মু তাকু যো দিনু মন আকাশর নীতি আঁখ ইন্দ্রধনু আঁকি দেলে হুয়েছি কথা কুহা ছবি বড়ি দেলে হেই যায় মন্দির দেবী সিয়ে মোর প্রেম সিয়ে মো পৃথিবী ছাড়ি কুহ কাই কুয়াড়ে মুজিবি নীরবতা ভাঙে মোর তা নীরব ভাষা বর্ষা বর্ষা মাই লাইফ বর্ষা না তার বর্ষা আকাশর বর্ষা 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 মাই লাইফ বর্ষা না তার বর্ষা আকাশর বর্ষা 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 ও মাই বর্ষা না তার বর্ষা আকাশর বর্ষা কমেডি করিবারে জবরদস্ত মাহির সে গীত গাইবার আহা কাই কৌছন্তি মাটির বাসনা যদি আসে তাঁকরি গায়িকির আসে আপ কবি মাই ফেভরেট ইয়ো ফেভরেট আমার সমস্ত অল টাইম ফেভরেট শ্রীচরণ মহান্তি আসবে আমার শো কু এই তো কো মো ফোন রিং আসিগাল শ্রীচরণ ভাই আই থিঙ্ক কল কলে তাহলে আপনার কম ভাবুন তাঁর ওয়েলকম করা কিন্তু মু ফোন রিসিভ করে পচারি দেছি তাঁর ওয়েলকম করি নিয়ে আসছি আমি সমস্ত মিশি নিয়ে যা গোটে ছোট কোটি টাইনি মানি কমার্সিয়াল ব্রেক টেক এ ব্রেক ও প্রেম রে প্রেম রে প্রেম রে কাহিকি পকেই দেলু তো প্রেমরে তো প্রেমরে পাই বাহারিবা জীবা মরিবা সবু আজি একা লাগে তো প্রেমরে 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 কাহিকি পকেই দেলু তো প্রেমরে তো প্রেমরে ও মাই গড কিয়া বাত কিয়া বাত কিয়া বাত জো বেমিসাল সিঙ্গার কা কথা মু আপনকু কইতিল সে হচ্ছে আমার সমস্তঙ্কর ফেভারিট শ্রীচরণ মহান্তি ভাই মু ভাবুছি আজ টিভি দেখিবা নি আর কোন করে আজ রেডিও শুনিবা রেডিও আচ্ছা অ্যাকচুয়ালি মু গটে কথা ভাবুছি যে পিলা বেলার কথা রেডিও শুনিবা মা রেডিও শুনি কি গীত শুনাইবে চারি ভাই ভৌণীক ভিতরে বাড়িয়া বাড়ি তা ভিতরে কিছু দেশি কথা সেই সিঙ্গার হচ্ছন্তি চরণ ভাই এই কথার কোন মনে পড়ছে আপনার মনে পড়ছে মু ভালো জানিছি আমি যেতবে ছোট থিলু ভাই ভৌণী আমি চারি ভাই গোটে ভৌণী আউ রেডিওরু রেডিও সবলে আম মা শুনন্তি হ্যাঁ আমি বি শুনু সেতবেলে গোটে এমিতি সময় থিলা এ ছোট রেডিও বড় রেডিও মিডিয়াম রেডিও সবুঠারু এতে বড় যায় রেডিও সে রেডিও সব আমার ঘরে তিন চারি প্রকার রেডিও থাকে কেউ রেডিওরে কেতবে কেউ ব্যাটেরি পশিকি বাজে আমি সব সেতবে লক্ষ্য সব করে থাকি ডিজাইন রেডিও আর সে রেডিওরু সবলে আমি ভজন শুণু আধুনিক শুণু ফিল্ম গীত সেতবে আর চরণ ভাই সে টাইমে মনে বি রাখি পারেন ভাই মানুষ পচারেন আচ্ছা ভাই মোর এইটা ভুল হল এইটা তু ক মো ভাই মানে সমস্ত গীত গাঁতি সে সব মনে রাখতে মোর মনে রাখা পাওয়ার সেতবে ঠিকঠাক না মু সব পচরা বিচরা করে গায়ে আর সে সব গাঁতি সঙ্গীত সেইটু আমার আরম্ভ লা আর প্রথম পাহাচরে মা লে আপনার প্রথম গুরু হ্যাঁ যে গীত আমি মন ন পড়ে বউ আমার রোসাই কলা বেলে বসাইকি শুনাই দিয়ন্তি সব কিছু করে দিয়ন্তি গীতরা সে তার মুহে মুহে সব থাই গোটে মুকুড়া আর দুইটা অন্তরা বি সে মনে রাখি দিতা আচ্ছা মু আজি যদি পচারি চরণ ভাইঙ্কু যে মাউসিঙ্কর গোটে ফেভারিট গীত যদি আপন কোয়া যায় গাইবা পাই তো কোটা ছিল মাউসিঙ্কর ফেভারিট গীত সেতবেলে গোটে গীত মনে আছে রেডিও রে সে বারবার সে এই গীতটাকু সে মনে রাখি আমুকু বি সে কহে যা যা বর মন মোর সীমাহীন আশা মোর
ମୋର ପୁରା ଗ୍ୟାସ ବାହାରି ଗଲାଣି, ଆପଣ ଟିକେ ତ କହି ଦିଅନ୍ତୁ। ଧନ୍ୟବାଦ କହିଲେ ହବ, ଲଡୁ କାଇଁ ମିଠେଇ କାଇଁ, ହାଇଦ୍ରାବାଦ ପେଡା ଭାରି ଫେମସ। ଯାହା ହଉ ଗୀତା, ଆପଣ ସେତିକି କହିଲେ ସେଟା ଆମ ମାନଙ୍କ ପାଇଁ ଆଶୀର୍ବାଦ। ଆଜି ଆମ ସହିତ କିଏ ଅଛନ୍ତି ଦେଖିପାରୁଛନ୍ତି? ଆଜ୍ଞା ଦେଖିପାରୁଛି। କିଏ ଅଛନ୍ତି ଆଜି? ଶ୍ରୀଚରଣ ସାର ଅଛନ୍ତି ତ? ମୁଁ ଆପଣଙ୍କୁ ପଚାରୁଛି ଶ୍ରୀଚରଣ ସାର କେମିତି ଦେଖାଯାଉଛନ୍ତି? ପଚାରିଲି ଗାଇକି ଯଦି କୁହାଯାଏ ମାଟିର ବାସ୍ନା ଆସେ ଶ୍ରୀଚରଣ ଭାଇଙ୍କ ଗୀତରୁ। ପଚାରନ୍ତୁ କଣ ପଚାରିବେ। ଆଜ୍ଞା ଭାଇ, ଆପଣ ମାନେ ଏ ଲାଇନ କି କେମିତି ଆସିଲେ, ଆଉ ଆପଣଙ୍କ ଫାର୍ଷ୍ଟ ଗୀତ କୋଉଟା ଥିଲା? ସମସ୍ତଙ୍କର କ୍ୱେଶ୍ଚିନ ଏଇଆ, ସମସ୍ତଙ୍କର କ୍ୱେଶ୍ଚିନ ଫାଷ୍ଟ ଗୀତ କ'ଣ ତାହେଲେ ଗୋଟେ କାମ କରିବେ, ଆପଣ ଆପଣଙ୍କର ଫାଷ୍ଟ ଗୀତଟା ମୁଁ ଫର୍ମାଇସ୍ ଏବେ ଭାଇ ଗାଇକି ଶୁଣେଇଦେବେ, କିନ୍ତୁ କେମିତି ଆସିଲେ ଲାଇନ ଆପଣ ପୁରା ଗୋଟେ ଘଣ୍ଟାର ଏପିସୋଡ ଏନ୍ଜୟ କରିବେ, ତାରି ଭିତରେ ଆପଣ ନଲେଜ ପାଇବେ। ତଥାପି ମୁଁ ସର୍ଟରେ କହିଦେବି, ରାଇଟ, ଏ ଗୀତ ଗୀତ ଗାଇବା ପିଲାଦିନୁ ମୋର ଅଭ୍ୟାସ, ସ୍କୁଲରେ ଗାଏ, କଲେଜରେ ଗାଏ, ଗାଁରେ ଯାତ୍ରା ଡ୍ରାମା ଏସବୁରେ ଗୀତ ଗାଏ। ପରେ ପରେ ମୁଁ ମୋ ସାଙ୍ଗ ମାଧ୍ୟମରେ କ୍ୟାସେଟ୍ରେ ଗାଇବା ପାଇଁ ଚେଷ୍ଟା କରିଥିଲି। ମୋ ସାଙ୍ଗ ଥିଲା ପ୍ରଭାତ, ଆଉ ସେ ଜଣେ ଡିରେକ୍ଟର ସହିତ ମୋତେ ଚିହ୍ନେଇ ଦେଇଥିଲେ ଗାଁରେ, ଗାଁରେ ଥିଲାବେଳେ କୁଜଙ୍ଗ, ଆମ ଗାଁ ସମାଗଳ, ଆମ ଗାଁ କୁଜଙ୍ଗ। ଆଉ ସେଇଠୁ ମୁଁ ଧୀରେ ଧୀରେ ଏଣ୍ଟ୍ରି କରିଥିଲି କ୍ୟାସେଟ୍ରେ ଗାଇବା। ଆଉ କ'ଣ କୁହ, ଆପଣ ସେଇ ଗୀତଟାକୁ ମାନେ ଆପଣ ଯେଉଁଟା ଫାର୍ଷ୍ଟ ମାନେ ଯେତେବେଳେ ଏଣ୍ଟ୍ରି କରିଥିଲେ ଏ ଲାଇନ୍ଟି, ଯେଉଁ ଗୀତଟା ଫାର୍ଷ୍ଟ ହେଇ ଗାଇଥିଲେ ସେଇ ମାନେ ଗୀତର ଗୀତ ଯଦି ଗାଇଦେବେ ନା? ଆଉ ଆପଣଙ୍କୁ କହିବି, ଆପଣଙ୍କୁ କହିବି, ସେ ଫାର୍ଷ୍ଟ ଗୀତ ଥିଲା ସାରଳାଙ୍କର ଗୀତ, ସାରଳାଙ୍କ ଗୀତ। ମୁଁ କହିବି ଶ୍ରୀଚରଣ ଭାଇଙ୍କର ଅଡିସନ କୋଉଠି ହେଇଥିଲା, ଆପଣ ପଚାରନ୍ତୁ ମୁଁ କହିବି। ଶ୍ରୀଚରଣ ଭାଇଙ୍କର ଅଡିସନ ହେଇଥିଲା ପାନ ଦୋକାନ ପଛପଟେ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ। କିନ୍ତୁ ସେତେବେଳେ ଯଦି ପଚରାଯାଏ ମାନେ ପୁଣି ମ୍ୟୁଜିକ୍ ଡିରେକ୍ଟରଙ୍କୁ କି ରାସ୍ତାରେ ନୁହଁ ଛାତ ଉପରେ ଜିମ୍ କରୁଥିବାର ଦେଖିଲେ ଶ୍ରୀଚରଣ ଭାଇ, କ'ଣ କହିବେ ସେ ବିଷୟରେ ଆପଣ? ଠିକ୍ ଠିକ୍, ଛାତ ଉପରେ ଆମେ ଜିମ୍ କରୁଥିଲୁ ମୋର ସାଙ୍ଗର, ମୋର ଜଣେ ମ୍ୟୁଜିକ୍ ଡିରେକ୍ଟର ସେଇପଟେ ଦେଇକରି ଗଲେ ଆମେ ଛାତ ଉପରେ ଅନେଇଲୁ ତଳକୁ, ତଳକୁ ଅନେଇବା ଭିତରେ ମୁଁ ଯେଉଁଠି ପାନ ଖାଏ ମ୍ୟୁଜିକ୍ ଡିରେକ୍ଟର ସେଇଠି ପାନ ଖାଆନ୍ତି, ରୁଦ୍ର ନାରାୟଣ ମହାନ୍ତି ତାଙ୍କର। ଆଚ୍ଛା, ସେ ଖାଇବା ଭିତରେ ମୁଁ କହିଲି ଆଜ୍ଞା ମୁଁ ଶ୍ରୀଚରଣ ଗାଉଛି ଗୀତ, ଆଉ ଆପଣଙ୍କୁ ଟିକେ ଦେଖା କରିବାକୁ ଆସିଛି, କ୍ୟାସେଟ୍ ଫ୍ୟାସେଟ୍ ଆପଣ ତିଆରି କରୁଛନ୍ତି, ମୁଁ ଟିକେ କ୍ୟାସେଟ୍ରେ ଗାଇବି। ଟିକେ ପଛକୁ ପଳେଇ ଆସ, ଆଉ ଟିକେ ତା ପଛକୁ ପଳେଇ ଆସ, ଚାକୁଲା ଗଛ ମୂଳ ଦୋକାନ ପଛ, ପଛପଟରେ ଇଣ୍ଟରଭ୍ୟୁ ଦିଆଲିଆ ହେଲା, ମୁଁ ସବୁ ଗାଇଲି ହାର୍ଡ ହାର୍ଡ ଗୀତ, ସିଏ ସବୁ କହିଲେ କହିଲେ ଏତେ ବଢ଼ିଆ ସିଙ୍ଗରଟିଏ, ଯାହା ଗାଁରେ ଅଛ, ତମର ଡେଟ୍ ଦିଆହେଲା ଅମକ ଦିନ ଯାଇ ଭୁବନେଶ୍ୱରରେ ଆମେ ରେକର୍ଡିଂ କରିବା, ଆଉ ସେଇଟା ଥିଲା ମୋର ଫାର୍ଷ୍ଟ ରେକର୍ଡିଂ ସାରଳାଙ୍କ। ଆଉ ଡେଫିନେଟଲି ଯେହେତୁ ଭିୟର୍ସଙ୍କର ଫର୍ମାଇସ୍ ଅଛି, ସେ ଗୀତରୁ ପଦେ ଆପଣଙ୍କୁ ମୋର ଶୁଣିବା ପାଇଁ ଚାହିଁବୁ। ହୋ ସୁନ୍ଦର ସୁନ୍ଦର ମା ସୁନ୍ଦର ଝଙ୍କଡ଼ ଗାଁରେ ତାର ମନ୍ଦିର, ସୁନ୍ଦର ସୁନ୍ଦର ମା ସୁନ୍ଦର ଝଙ୍କଡ଼ ଗାଁରେ ତାର ମନ୍ଦିର, କେତେ ଲଗାଇଛୁ ଲୀଳା ଖେଳା ବୁଝିବ କିଏ ସେ କହ ଭଲା, ବୁଝିବ କିଏ ସେ କହ ଭଲା। ରିଏଲି ବହୁତ ସୁଇଟ୍ ଲାଇନ୍ ଥିଲା, ଯେଉଁଠୁ ସାରଳାଙ୍କର ଆଶୀର୍ବାଦ ମିଳିଲା ଯଦି ଆଜି ପର୍ଯ୍ୟନ୍ତ କୁହାଯାଏ, ଦେଶୀ ଗୀତ କାର୍ତ୍ତିକ ମାସର ଗୀତ ହଉ, ଚକୁଳିଆ ପଣ୍ଡା ନନାଙ୍କର ଗୀତ ହଉ, ରୋମାଣ୍ଟିକ ଗୀତ ହଉ, ଆଉ ରୋମାଣ୍ଟିକରେ ଭିଜିବା ପାଇଁ ଚକୁଳିଆ ପଣ୍ଡା ନନା ଏକଦମ ମାହିର। କେମିତି ମାହିର? ମୁଁ ଭାବୁଛି ଆମେ ଦେଖେଇବୁ ଆପଣଙ୍କୁ ଏଇ ଗୀତ ଜରିଆରେ। ଲେଟ୍ସ ଏନ୍ଜୟ। Oh,
चुप चुप घुमसुम ए मन कहे लुचि ताते भला पाई जीते तो ठारो मुदूरी जाए सीते बेसी गाय खोजो थाई हो एक ऋतु आईला ताते मते छुईला छाती तड़े तो पाई की हुए किछि किछि रे कांची रे चाहे ना मुकिछि रे सारा जीवन को मन नेला ताते बाची रे कांची रे चाहे ना मुकिछि रे सारा जीवन को मन नेला ताते बाची रे गुमसुम ईमान कहे लुची लुची ताते भला पाई जीते तो ठारू दूरी जाए सेते बेसी काए खोजो थाए मिसा कहा तुई हृदय आपण रहला परे नीत हेला पर चल चल हल चल मुनी द कहे तू मोर मीठा सोतोटी जीबे जीबे दाते भाभी दिए भावना मन रंगनी हो सही नुआ रंग रे आज बिना में घरे टोपा टोपा प्रेम तर किए देला छिंची रे कांची रे कांची रे चाहे ना मुकिछि रे सारा जीवन को मन नेला ताते बाची रे ए हे ओ हो ला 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 चाहनी तो सारा दिए मत कही आम प्रेम काली पाई हब गप बही सुन सुन गुन गुन तू गीत टिए जेते गाइने बिया धारे तते साईती मुपना करे खुशी रे मो आखियो दाई हो सही खुशी पाई की पाखे थाई भी खोजिबा को भल लगे तते मिछी मिछी रे कांची रे कांची रे चाहे ना मुकिछि रे सारा जीवन को मन नेला तते बाची रे लवली सॉन्ग थिला लवली पर्सन अछन किंतु मु पचारेबी श्रीचरण भाई आज आपनक स्वर इंटरव्यू नै आमे दबु इन्फॉर्मेशन आपन पुरना दिनर स्मृति साउंड हां अच्छा ओके वासुदेव यूपी स्कूल हां मोर पिला दिनर सेटी प्रार्थना रे लीड रोल वाइटल कैरेक्टर प्ले करंती वायरल कैरेक्टर श्रीचरण भाई कोन कहबे से जर्नी बिषयरे सेट आपन प्रथम बाछ थिला मोर ठीक कथा मोर सार थिले चक्रधर सार रे हेडमास्टर राइट आसी माने भारी संगीत प्रेमी थिले आउ सर्वेश्वर सार थिले कमला दीदी थिले ये सब संगीत प्रेमी थिले से तबले भी तापरे गीत मुझे क्लास जाए स्कूल जाए मते आग पचरा जाए काली कोठी थिला प्रोग्राम की कोठी भजन थिला कि कीर्तन थिला कि मुँह कह हाँ थिला आमर अष्टप्रहरी भजन थिला कीर्तन थिला कीर्तन पाखे मते कहले गाइबा पई कोटा गाइलु सेटा आग बोलाजिबो
ତାପରେ ପାଠ ପଢା ହବ। ଆଗ ଉପସ୍ଥାନ ପଡ଼ିବ, ଉପସ୍ଥାନ ପଡ଼ିବ, ଏକ ପ୍ରେଜେଣ୍ଟ ସାର୍, ଦୁଇ ପ୍ରେଜେଣ୍ଟ ସାର୍, ଉପସ୍ଥାନ ପଢ଼ି ସାରିଲା ପରେ ଆଗ ଠିଆ ହେଇକିରି ଗାଇବି, ତାପରେ ଯାଇ ପଢା ହବ। ପଢାପଢ଼ିରେ ଇଏ ଥିଲା ପ୍ରାଇମେରୀ ସ୍କୁଲ, ବାସୁଦେବ ପ୍ରାଇମେରୀ ସ୍କୁଲ, ତାପରେ ହାଇସ୍କୁଲ। ହାଇସ୍କୁଲ ଯିବା ପରେ ମୋର ବି ସାଙ୍ଗମାନେ ସବୁ କୁଜଙ୍ଗ ହାଇସ୍କୁଲ, କୁଜଙ୍ଗ ହାଇସ୍କୁଲ, ବିବି ହାଇସ୍କୁଲ କୁଜଙ୍ଗ। ହାଇସ୍କୁଲରେ ପଢ଼ିବା ବେଳେ ସାଙ୍ଗମାନେ ସବୁ ଜାଣନ୍ତି ଚରଣ ଗୀତ ଗାଏ ସେଠୁ। ତାପରେ ପ୍ରତି କ୍ଲାସ୍ରେ ସାର୍ ଏଣ୍ଟ୍ରି କରିବା ପୂର୍ବରୁ ଜୋରଦାର ଢୋଢ଼ା ଗାନାଟାନା ଚାଲିଥିବ, ଗାନାଟାନା ଚାଲିଥିବ, ସେହି ସମୟର ଗୀତ ସବୁ କ'ଣ ସବୁ ହିଟ୍ ହିଟ୍ ଗୀତ ସବୁ ଜୋରଦାର ଚାଲିଥିବ। ସାର୍ ଏଣ୍ଟ୍ରି କରୁ କରୁ ପୁରା ସାଇଲେଣ୍ଟ, ଆମେ ପୁରା ଏମିତି ଛିଡ଼ା ହେଇଯିବୁ ଯେମିତି କିଛି ନ ଜାଣିଲା ଭଳିଆ। ସେଠୁ କହିବେ କେସ୍ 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 ପାଟି କରୁଥିଲା, କେସ୍ ପାଟି କରୁଥିଲା, ସମସ୍ତେ କହିବେ କହିବେ ସାର୍ ଚରଣ ଗାଉଥିଲା, ଛିଡ଼ା କରିଦେବେ କାହିଁ ଗାଉଥିଲୁ, କାହିଁ ବଡ଼ ବଡ଼ ଇଡେଡ଼ ପାଟି କରୁଛି ଗାଉଛୁ। ତା'ପରେ ଗାଉଥିଲୁ ଯେମିତି ସଙ୍ଗୀତକୁ ଏମିତି ଗୋଟେ ଜିନିଷ, ସେ ଯେତେ ବଡ଼ ବିପଦ ଆସିଲେ ବି ଟଳିଯାଏ। କିନ୍ତୁ ଆପଣ ଭଲ ପାଆନ୍ତି ସଙ୍ଗୀତଙ୍କୁ, କିନ୍ତୁ ଯିଏ ସଙ୍ଗୀତକୁ ଭଲ ପାଆନ୍ତି ଆଉ ଚରଣ ଭାଇଙ୍କୁ ଭଲ ପାଆନ୍ତି, ସେମିତି ଜଣେ ଭିୟର୍ସକୁ ୱେଲକମ୍ କରିବା ଆମ ଫୋନ୍ ଲାଇନ୍ ଜରିଆରେ। ହ୍ୟାଲୋ, ହ୍ୟାଲୋ ମୁକେଶ ଭାଇ, ଲଭ୍ ୟୁ, ଲଭ୍ ୟୁ ଟୁ ନଟି ଭାଇ, ୱେଲକମ୍ ଟୁ ଆୱର୍ ଶୋ। କେମିତି ଅଛନ୍ତି? ଭଲ ଅଛି, ଆପଣ କେମିତି ଅଛନ୍ତି? ମୁଁ ବହୁତ ବଢିଆ ଅଛି। ଆଜି ଆମ ସହିତ କିଏ ଅଛନ୍ତି ଦେଖିପାରୁଛନ୍ତି ନା? ଆୱେଟେଡ୍ ସିଙ୍ଗର ସାର୍ ଅଛନ୍ତି, ଶ୍ରୀଚରଣ ସାର୍ ଅଛନ୍ତି, ପଚାରନ୍ତୁ କ'ଣ ପଚାରିବେ। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୋଉଠୁ କହୁଥିଲେ? ଦେବଗଡ଼ରୁ କହିଲି ପୁରା ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନାଲିଟି ପୁରା ଦେଶୀ। ମାନେ ଦେଖନ୍ତୁ, ସମସ୍ତେ ଯାଆନ୍ତି କମେଡି କରିବୁ, ଟିକେ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧୁ, କିନ୍ତୁ ଚକୁଳି ଆପଣ ନା ଏମିତି କମେଡି କରନ୍ତି ବୋଲି ଲୋକ ଭାବି ନଥିଲେ। ହ୍ୟାଲୋ ସାର୍। ହଁ କୁହ। ମୁଁ ଯେତେବେଳେ ଦୁଃଖରେ ଥାଏ ଆପଣ ଏମିତି ପାର୍ଥନାରେ ଏଣ୍ଟରଟେନିଂ କରନ୍ତି ଯେ ମୁଁ ମାନେ ମୋ ସ୍ମାଇଲ୍ ପଳେଇ ଆସେ। ଯା ହଉ ହଉ, ଧନ୍ୟବାଦ ଧନ୍ୟବାଦ, ଆଉ ମନ ଖୁସି ହେଇଗଲା, ପେଟ ଭରିଗଲା ପୁରା। ଓକେ ନଟି ଭାଇ, ହଁ କୁହନ୍ତୁ। ଠିକ ଅଛି, ଡେଫିନେଟଲି ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ ଭାଇ। ଯଦି ଏଇଟା ଥିଲା ଆପଣଙ୍କର ପୁରୁଣା ଦିନ, କିନ୍ତୁ ମୁଁ ଏବେ ଗୋଟେ ଟାଇମ୍ କଥା କହୁଛି। ଆମେ ସବୁବେଳେ ଜାଣିଛୁ ଯେ ସବୁବେଳେ ସିଙ୍ଗର୍ସ ମାନେ ଗାଆନ୍ତି, ଅନ୍ୟ ପାଇଁ ଗାଆନ୍ତିନି ନିଜ ପାଇଁ ଗାଆନ୍ତି, କିନ୍ତୁ ଚରଣ ଭାଇ ଗୋଟେ ଟାଇମ୍ରେ ଅନ୍ୟ ପାଇଁ ଗାଉଥିଲେ, କେତେବେଳେ ମନେ ପଡ଼ୁଛି? ବର୍ଷ ଏମିତି ପୋଜିସନ ହେଲା, ଜଣେ ଭଲ ସିଙ୍ଗର ଠିଆ ହେଇଥିଲେ, ତାର ଅପୋଜିଟରେ ଆଉ ଜଣେ, ସିଏ ଆଗରୁ କହୁଥିଲା ମୁଁ ଜେନେରାଲ ସେକ୍ରେଟେରୀ ଛିଡ଼ା ହେବି, ନାହିଁ ତ ଆଥଲେଟିକରେ ଛିଡ଼ା ହେବି, ଡ୍ରାମାଟିକରେ ଛିଡ଼ା ହେଇଗଲା। ବିଚରା କରିବ କ'ଣ, ଗୀତ ଫିତ ଗାଇବା ସେଇଠି, ସେଇଠୁ ରାତିରେ ସେଇଠୁ ଛାତ ଉପରେ ଆମେ ସବୁ ଟ୍ରେନିଂ ଦିଆହେବ। ଏ ତୋ ତୁ ଡ୍ରାମାଟିକରେ ଛିଡ଼ା ହେଲୁ, ଗୀତ ଗାଏ, ଗୋଟେ ଗୀତ ପୁଣି ଶୁଣେଇବୁଲ ନାଇଁ ନା ଗୀତ, ସିଏ ତା ନା କ'ଣ ଦେଲା, ଖଗା ଖଗା ଦେଲା, ଖଗା କହିଲା ଗୀତ କେ। ମୁଁ କହିଲି ଗୋଟେ ଗୀତ ସିନା ଶିଖିଲେ ପିଲାଙ୍କୁ ଶୁଣେଇବ, ଭୋଟ କେମିତି ପାଇବ? ସେଠୁ ସେ ଗୀତ ଗାଇବ, ଯାହା ତ ଗାଇ ଗାଇ ସାଙ୍ଘାତିକ କମେଡ଼ି ଯଦି କହିବ ମୁଁ ଶୁଣେଇଦେବି ସେମିତି ଗୀତ। ହଁ, ସେତେବେଳେ ଗୋଟେ ଗୀତ ଆସେ, ହଁ ଯେଉଁ ସୋନୁ ନିଗମ ଗାଇଥିଲେ ଗୋଟେ ଗୀତ ପୁରୁଣା ଭଜନ, ସେ ଭଜନଟା କ'ଣ, ସେଇଆକୁ ସେ ଗାଇକିରି ଗୋଟିଏ ଗୀତ ତା ଜୀବନରେ ଗୋଟିଏ ଗୀତ ନାହିଁ, ସେ ହଁ ସେଇଭଳିଆ ଗୀତଟା ନାହିଁ, ଆଉ ଗୋଟେ ଗୀତଟା କ'ଣ, ସେ ଗୋଟିଏ ଗୀତ ତା ଜୀବନରେ ଶିଖିଥାଏ, ସେଇ ଗୋଟିଏ ପାଣି, ହଁ ପଇଡ଼ ଭିତରେ ପାଣି, ଏମିତି ଗାଇବ ପଇଡ଼ ଭିତରେ ପାଣି ଲୋ ଘର ମଣି ଧୀରେ ଧୀରେ ଯିବୁ ସବୁ ଏଇ ଟାଇପ୍ର। ମାନେ ଭୋଟ ମିଳିଲା ନାହିଁ, ଭୋଟ ମିଳିଲା ନାହିଁ, ଭୋଟ ମିଳିଲା, କିନ୍ତୁ କମେଡ଼ିଟା ହେଉଛି କ'ଣ ଏତିକି। ଆଚ୍ଛାଟା ଗୋଟେ ଯାତ୍ରା କରେ, ଆକ୍ଟିଂ କରେ, ଆକ୍ଟିଂ କିଛି ନାହିଁ, ଗୀତ ନାହିଁ, କିଛି ନାହିଁ, ସେଇଠୁ ଶେଷରେ ଏମିତି ଗୀତ ଗାଇଲେ ଯେ ତାକୁ ସବୁ ଅପୋଜ୍ କଲେ, ସବୁ ତାର ଯେଉଁ ପ୍ୟାନେଲ୍ ଲିଷ୍ଟ ସବୁ ଅପୋଜ୍ କଲେ, କହିଲେ ହେ ଗାଇପାରୁନି ଏଇ ହାରିଲା ବୋଧେ। ସେଠୁ ତା'ପରେ ମୁଁ ଭଡ଼ାରେ ଗଲି, ଭଡ଼ାରେ ସେ ଯେଉଁ ଠିଆ ହବ, ମୁଁ କହିଲି ଭାଇ ଆଉ ସେ ଛିଡ଼ା ହେଇଯାଇଛନ୍ତି, ଆଉ ତାଙ୍କ ଲାଗି ମୁଁ ଗାଉଛି ଗୀତ ଆଉ ନା ହସିବେ ଛୁଆ। ସେଠୁ ମୋତେ ଲାଗିଲା ସେ କମେଡ଼ିରେ ତାକୁ ଦୟା କରିକିରି ଭୋଟ ଦେଇ ତାକୁ ଜିତେଇଲେ। ଚରଣ ଭାଇଙ୍କର ଗାଇକି ବି ଥିଲା, କିନ୍ତୁ ଚରଣ ଭାଇଙ୍କର ଗାଇକି ଯାହାକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଭଲ ପାଇଛନ୍ତି, ସେ ଭଲ ପାଇବାର ସହକାର ଆମେ ଦେଖେଇବୁ ଚଏସ୍ ଗୀତର ଏଣ୍ଟାୟାର ଟିମ୍ ତରଫରୁ ସ୍ପେଶିଆଲ ସଙ୍ଗ।
କ୍ୟାରେକ୍ଟର ଢିଲା ଆମେ ନନ୍ସେନ୍ସ ପିଲା ଆମ କ୍ୟାରେକ୍ଟର ଢିଲା ଆମ ଘଣ୍ଟି ବଜେଇ ଦବୁ ଟିଂ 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 ମାତି ପଗ ବରସିଂ ଆଜି ମାତି ପଗ ବରସିଂ ଆରେ ଖଇନି ଖାଇ ମାଲ ଗଡ଼େ ମାତି ପଗ ବରସିଂ ଆଜି ମାତି ପଗ ବରସିଂ ଅବ ତେରା କ୍ୟା ହୋଗା ରେ କାଲିଆ ଚାହିଁଲେ ନାଚିବ ବସନ୍ତି ଓଲେ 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 ଆମ ସତୀରେ ନାଗିଲେ ବାବା ଦେବୁ ସୋଲେ ହଁ ଛୁଆ କାନ୍ଦିଲେ ମା କହେ ଧନ ଚିଚୁମି ପକର ପଚାଶ ମାଇଲ ଦୂରେ ଥିଲେ ବି ଭାରି ଡେଞ୍ଜର ଗବର ଆମେ କଟିଲା ବାଲା ହାତ କର୍ଣ୍ଣ ମେଲା ଆମେ କଟିଲା ବାଲା ହାତ କର୍ଣ୍ଣ ମେଲା ଆରେ ଛଡ଼େଇ ଦବୁ ତମ ଟିଂ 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 ମାତି ପଗ ବରସିଂ ଆଜି ମାତି ପଗ ବରସିଂ ଆରେ ଖଇନି ଖାଇ ମାଲ ଗଡ଼େ ମାତି ପଗ ବରସିଂ ବହୁତ ଆରାନା ଲଗତା ରେ ମାର୍କେଟ ଆଜି ବଦନାମିଆ କହେ ଆମେ ଜାଣିଛୁ କହୁଚ ମିଆ କହୁଚ କି ଅଟକ ଆଉ ତେର କ୍ୟା ହୋଗା ରେ କାଳିଆ ଲୁଣ ଖାଇବୁ ନ ଗୁଡ଼ି ଆମେ ରଖିଲେ ଚ୍ୟାନେଲ ବାଲା କଟି ଦେବେ ଆମ କଳି କ୍ୱାଲିଟି ବାଲା ରଙ୍ଗ ରଖିଲେ ହେଲା ତମେ କ୍ୱାଲିଟି ବାଲା ରଙ୍ଗ ରଖିଲେ ହେଲା ନିଜେ ହୁଅ ନାହିଁ ମାତି ପଗ ବରସିଂ ଆଜି ମାତି ପଗ ବରସିଂ ଆରେ ଖଇନି ଖାଇ ମାଲ ଗଡ଼େ ମାତି ପଗ ବରସିଂ ଆରେ ଓ ସାମ୍ବା କିତନେ ଆଦମୀ ଥେ ମାତି ପଗ ବରସିଂ ଆଜି ମାତି ପଗ ବରସିଂ ଲଭଲି ସଙ୍ଗ ଥିଲା ଲଭଲି ରୋମାଣ୍ଟିକ ପର୍ସନ ଅଛନ୍ତି ଆମ ପାଖରେ ମାଇ ଫେଭରେଟ୍ ୟୋର୍ ଫେଭରେଟ୍ ଅଲ୍ ଟାଇମ୍ ଫେଭରେଟ୍ ଶ୍ରୀଚରଣ ମହାନ୍ତି ଭାଇ ଆପଣଙ୍କର ଏ ଜର୍ନି ପରେ ଯେତେବେଳେ ଆପଣ ଏଗେନ୍ ଆସିକି ଦେଖା ଦେଇଥିଲେ ଆପଣ ଦେଖା କରିଥିଲେ ତା ପରବର୍ତ୍ତୀ ପାହାଚରେ ଆପଣଙ୍କ ପାଇଁ ଥିଲେ ପ୍ରେମାନନ୍ଦ ମ୍ୟୁଜିକ୍ ଡିରେକ୍ଟର ଆଉ ସେତେବେଳେ କହିବି ଗୋଟେ ସିରିଏଲ୍ ଚାଲିଥାଏ ଜନନୀ ମା ବୋଲି ସେଥିରେ ଜଣେ ମାନେ ବୁଢା ରୋଲ୍ର କ୍ୟାରେକ୍ଟର ପ୍ଲେ କରିଥାନ୍ତି ଶିବୁ କାକା ସିଏ ଆପଣଙ୍କର ଗୋଟେ ଗୀତରେ ଅଭିନୟ କଲେ ତୁ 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 ରେ ମୋ ଅନ୍ଧ ଲଉଡ଼ି ଗୋଟେ କଥା କହୁଛି ମାନେ ବହୁତ ଆକ୍ଚୁଆଲି କଥା ହେଉଛି କ'ଣ ବହୁତ ଚ୍ୟାନେଲ୍ରେ ବି ମୁଁ ଇଣ୍ଟରଭ୍ୟୁ ଦେଇଛି ରାଇଟ୍ ରାଇଟ୍ ରେଡ଼ିଓ ଏଫ୍ଏମ୍ ହଉ ଆକାଶବାଣୀ ସବୁଥିରେ ଇଣ୍ଟରଭ୍ୟୁ ଦେଇଛି କଥାଟା ହେଉଛି ମୁଁ ଆଜି ନ କହିକି ରହିପାରୁଛି ଯିଏ ଇଣ୍ଟରଭ୍ୟୁ ନେବ ସିଏ ପ୍ରଥମେ ଆଗ ତାଙ୍କ ବିଷୟରେ ଜାଣିବା ନିହାତି ଦରକାର ବି ରାଇଟ୍ ରାଇଟ୍ ଭୁଲ କହିଲି କି ନିହାତି ଜାଣିବା ଦରକାର ଏମିତି ତ ହଜାର ହଜାର ଆସି ବସିଯିବେ ପ୍ରଥମ କ୍ୱେଶ୍ଚିନ୍ ଯେମିତି ପ୍ରଥମେ କ'ଣ ଗାଇଥିଲେ ସେ ଗୀତକୁ ନେଇ ଅନୁଭୂତି ଗୋଟେ କ'ଣ କହିଲେ ଆଗକୁ କ'ଣ କରିବେ ଏଇ ସେମ୍ କ୍ୱେଶ୍ଚିନ୍ ଆକ୍ଚୁଆଲି ଯାହା ହଉ ଭେରାଇଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛ ଆଉ ଏତେ ମୋ ବିଷୟରେ ଜାଣିକିରି ବି ମୋତେ ଡାକିଛ ଯାହା ହଉ ସେ ଶ୍ରୀଚରଣ ଭାଇ ଆକ୍ଚୁଆଲି ସତ କହିବା ପାଇଁ ଗଲେ ଶ୍ରୀଚରଣ ଭାଇ ଗୋଟେ ପଞ୍ଚୁଦୋଳ ମେଳନରେ ଗୋଟେ ବଡ ଷ୍ଟେଜ୍ ଆଟେଣ୍ଡ କରିବା ପାଇଁ ଯାଆନ୍ତି ମୋ ଗାଁ ପଞ୍ଚୁଦୋଳରେ କୋଉଠିକି ଆପଣ ଯାଆନ୍ତି ପଞ୍ଚୁଦୋଳ କହୁଛି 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 ଆଚ୍ଛା ଯୋଉ ଜାର୍କା କୁଆଖି ଆଡେ ଜଟଣୀ ପାଖରେ କୋଉଠି ସେଟା କହୁଛି ହରିରାଜପୁର ମେଳନ ଶ୍ରୀଚରଣ ଭାଇଙ୍କର ବହୁତ ବଡ ଫ୍ୟାନ୍ ତଳେ ଛିଡ଼ା ହେଇ ଦେଖେ ଶ୍ରୀଚରଣ ଭାଇ ଗାଆନ୍ତି ଆଉ ସେଠି ଜୋରଦାର ଧମାକା ପ୍ରୋଗ୍ରାମ ହୁଏ ଧମାକା ହୁଏ ସେଇଠୁ ମୁଁ ଶ୍ରୀଚରଣ ଭାଇଙ୍କର ବହୁତ ବଡ ଫ୍ୟାନ୍ ଫ୍ୟାନ୍ ମାନେ ଫଲୋ ତ କରିବା ପାଇଁ ପଡିବ ଜଟଣୀ ହରିରାଜପୁର ମେଳନ ଏଇ ପ୍ରେମାନନ୍ଦଙ୍କ ସହିତ ଆପଣ ଦେଖା ହେଇଥିଲେ ତୁ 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 ରେ ମୁଁ
ଅନ୍ଧ ଲୋଡ଼ି ଯୋଉଟା ଆପଣ ପ୍ରଥମେ ୱାର୍ଲ୍ଡ ମ୍ୟୁଜିକ୍ରେ ଗାଇଥିଲେ, ବାସ୍ କ'ଣ କହିବେ ସେଇ ଜର୍ନି ବିଷୟରେ? ସେ ଗୋଟା ସ୍ମୃତି ମୋର କେବେ ଭୁଲି ହୁଏନି। ଏମିତି ଘରେ ଝଗଡ଼ା କରି ବୋଉ ସହିତ ଝଗଡ଼ା ମୋର ପ୍ରାୟ ହୁଏ। ବୋଉ ସବୁବେଳେ ଝଗଡ଼ା କରେ ମୋ ପାଇଁ, କ'ଣ ମୋ ଭଲ ପାଇଁ ଝଗଡ଼ା କରେ, ଯେ ପଇସା ରୋଜଗାର କରେ କେମିତି ଆଜିକାଲିକା ସମୟ ପଇସା ରୋଜଗାର, ପଇସା ଯଦି ପକେଟରେ, ମୋ ବୋଉର ଏ ଶବ୍ଦ ମୁଁ ଆଜି ଯାଏଁ ବି ମନେ ରଖିଛି, ପଇସା ପାଖରେ ନଥିଲେ କେହି ପଚାରିବେ ନାହିଁ। ଆଚ୍ଛା, ପଇସା କେମିତି ରୋଜଗାର କରିବା ଦରକାର ସବୁବେଳେ। ବୋଉର ମୋର ସୋଉ ରାତି 12 ଗୋଟେ ଯାଏଁ ବୋଉ ମୋ ସାରେ ଗଜର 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 ହେବ, ମୁଁ ବି ଗଜର ଗଜର ହୁଏ। ସେ ଲାଷ୍ଟକୁ ଚିଡ଼ା ଚିଡ଼ି ହେଇକିରି ଆମେ ଉଠିଯାଉ, ପୁଣି ଆସି ଶୁଉ। ବୋଉ ମୋତେ କହିଲା, କାଲିଠାରୁ ଯାଇକିରି ବିଜନେସ୍ କରିବୁ, ଭାଇଙ୍କ ସହିତ ବେପାର କରିବୁ, ନାଇଁ ତ ଘରକୁ ଆସିବୁନୁ। ଡାଇଲଗ୍ ମାରିଦେଲା ସେଠୁ। ସକାଳୁ ଏମିତି ହେଇକିରି ଭାରି ମନ ଦୁଃଖ ହେଇକିରି ମୁଁ ସେଠୁ ମୋ ଖଣ୍ଡିଆ ରେସିଂ ସାଇକେଲ ଧରିଲି, ଗୋଟେ ସାର୍ଟ ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି, ପୁରା ସକାଳୁ ଏମିତି କିଛି ଆଡ଼ମ୍ବର ନୋ ଆଡ଼ମ୍ବର ହେଇକିରି ଆରାମସେ ସାଇକେଲ ଧରିକିରି ବାହାରି ଆସିଲି କୁଜଙ୍ଗ। କୁଜଙ୍ଗ ବଜାରରେ ଗୋଟେ ଘଣ୍ଟା ଦୋକାନୀ ମୋର ବଢ଼ିଆ ଚିହ୍ନା, ମୁଁ ସେଇଠି ବସେ, ସେଇଠି ଖାଏ। ସେ ଘଣ୍ଟା ଦୋକାନୀ ମୋର ଭାରି, ମୁଁ ବି ଏବେ ଏବେ ସେ ଘଣ୍ଟା ଦିଏ, ମୁଁ ସଜାଡ଼ିଦେବି ଏବେ ଘଣ୍ଟା, ମୋର ଘଣ୍ଟା ସଜାଡ଼ିବାରେ ବି ମୋର ନଲେଜ୍ ଅଛି। ବସିବ ସବୁବେଳେ ବସିଲି ସେଇଠି, ଘଣ୍ଟା ସଜଡ଼ା ବି ଜାଣିଛି। ସେଇଠି ବସିଲି ଘଣ୍ଟା ଦୋକାନ ପାଖରେ ଛିଡ଼ା ହେଇଛି, ପ୍ରେମା ହେଇ ସାଡ଼ୁ ଗାଡ଼ି ଆଣିକି ଆଇଲେ, କହିଲେ ଗାଡ଼ିଟା ଦେଖିଲୁ ନୂଆ କିଣିଛି, MAX 100 କେମିତି ଲାଗୁଛି? ମୁଁ କହିଲି ବଢ଼ିଆ ହେଇଛି, RX 100 ଯାହା, MAX 100 ସେଇଆ। ପ୍ରେମା ହିଁ ସେତେବେଳେ ଡିଜାଇନ୍ ଗୋଟେ ଗାମୁଛା ପଡ଼ିଛି ବେକରେ, ପ୍ରେମା ବି ହିଟ୍ ସେତେବେଳେ, ଭାରି ଗୁଆ ଘିଅ ନଖବଳିତା ଗୀତ ଜହ୍ନରେ ଏସବୁ ହିଟ୍ ଥାଇ। ତାପରେ ମୁଁ ଗାଡ଼ି ସେଇଠୁ ମୋତେ କହିଲେ ଚଲେଇ ପାରିବୁ, ମୁଁ ସେଇଠୁ କହିଲି, ମୁଁ କହିଲି ଭାଇ ଏଇ ଗାଡ଼ି ଟ୍ରାକ୍ଟର ଆଣ, ମୁଁ ଟ୍ରାକ୍ଟର ଚଲେଇଦେବି। ମାଇଲ୍ ଷ୍ଟାର୍ଟ ଭେରାଇ, ଦୁଇ ଭେରା ବୁଲେଇ ଦେଇକିରି ପ୍ରେମା ଆଗରେ ବ୍ରେକ୍ କରିଦେଲି। ପ୍ରେମା କହିଲା, ଆଉ ବଢ଼ିଆ ଚଲଉଛୁ ଗାଡ଼ି, ଆଉ ଖବର କ'ଣ? ମୁଁ କହିଲି ସବୁ ଅଛି, ଆଉ ଚାକିରି ବାକିରି ନାହିଁ, ଆମକୁ ଗୀତ ଫିତ ଚାଲିଛି ସେମିତି କେଉଁଠି, ଆଉ କଟକ ଯିବୁ? ମୁଁ କହିଲି ଚାଲୁନା ଭାଇ, ସାଇକେଲ କେଉଁଠି ରଖିବୁ? ମୁଁ କହିଲି ଏଇ ଘଣ୍ଟା ଦୋକାନ, ଘଣ୍ଟା ଦୋକାନରେ ଥୁଆ ହେଲା 3 ସାଇକେଲ। 3 କାଳ ମୁଁ ପଳେଇ ଆସିଲି, ଆସିଲି ପ୍ରେମାଇଙ୍କ ସହିତ, ନୋ ଫୋନ୍ ନୋ କଲ୍, କିଛି ନାହିଁ, ଫୋନ୍ ଫାନ୍ କିଛି ନଥାଏ, ଘରେ ଖୋଜି ବ୍ୟସ୍ତ ହେଲେ। ତାପରେ ମୁଁ 3 ପରେ ଫେରିଲି, ଘରେ ଟିକେ ମୁଁ ମାରିଦେଇ ବାକି ପାରାଦ୍ୱୀପରେ ଯାଇ ପ୍ରେମାଇର ମୋର ଗୋଟେ ଘରେ 5 ରହିଥିଲୁ, ସେ ଥିଲା ମୋର ପ୍ରେମାଇଙ୍କ ସହିତ ଅନ୍ତରଙ୍ଗ। ଡେଫିନେଟଲି, ଆଉ ଯେଉଁଠି ଲୋକ ଗୋଟେ ନିଆରା ଅନୁଭୂତି, ନିଆରା ଫିଲ୍ ବାଲା ସଙ୍ଗ ଶୁଣିଥିଲେ, ତୁ ତୁ ତୁରେ ମୁଁ ଅନ୍ଧ ଲୋଡ଼ି, ସାରା ଗାଁ ଗଳି ମାନେ ଘରେ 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 ପରିଚିତ ସେଇ ଗୀତ, ସେଇ ସ୍ମୃତିକୁ ଆମେ ବି କଥା ହବୁ ଆପଣଙ୍କ ସହିତ ସାଉଣ୍ଡ ଶ୍ରୀଚରଣ ଭାଇଙ୍କ ମୁହଁରୁ। କିନ୍ତୁ ଏବେ ଟାଇମ୍ ହେଇଛି ପାରବରା ଶୋରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର, ଟେକ୍ ଏ ବ୍ରେକ୍। ୟେସ୍ ଫ୍ରେଣ୍ଡ୍ସ, ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍ ଟୁ ୟର ଫେଭରେଟ୍ ଶୋ ଚଏସ୍ ର ଗୀତ। କିନ୍ତୁ ଆଜି ଆମ ପାଖରେ କିଏ ଅଛନ୍ତି ଆପଣ ଦେଖିପାରୁଛନ୍ତି, ମୁଁ ଭାବୁଛି ଏବେ କିଛି କହିବାନି, ଏବେ ଟିକେ ଗୀତ ଶୁଣିଦେବା, ଆଉ ଦେଶୀ ଗୀତ ଶୁଣିବା କ'ଣ, କେଉଁଟା କେଉଁଟା? ଯଦି ଚକୁଳିଆ ପଣ୍ଡା ନନାଙ୍କର ମୁହଁରୁ ଆମେ ପଦେ ଶୁଣିବୁ, ତାହେଲେ ଆଇ ଥିଙ୍କ୍ ଆମ ପାଇଁ ବହୁତ ସ୍ପେସିଆଲ ରହିବ। ଆଚ୍ଛା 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 ଆଚ୍ଛା, ହଠାତ୍ କହିଲ ଟିକେ ହେଲା, ରେଡ଼ି ଯିବା, ରେଡ଼ି ଯିବା। ଚଏସର ଗୀତ ପୁଣି ଭାରି ମଜାଦାର, ମୁକେଶ ରହିଛି ପୁଣି ତାହାରିଆଙ୍କର, ତରଙ୍ଗ ମ୍ୟୁଜିକ ଭାରି ଆଡମ୍ବର, ପ୍ରତିଟି କାର୍ଯ୍ୟକ୍ରମ ହୁଏ ନା ରଖାର, ତାର ହୁଏ ନା ରଖାର, ହରି ବୋଲ ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜମିଗଲା ଫ୍ରେଣ୍ଡ୍ସ, ଆଜି ଆପଣ ହସୁଥିବେ, କିନ୍ତୁ ମୁଁ କହିବି ଭାଇ ଆମେ ପୁଣି ସେଇ ଷ୍ଟୋରିକୁ ଫେରି ଆସିବା। ମୋର ଆଜି ଗୋଟେ ଲାଇନ୍ ମନେ ପଡ଼ୁଛି, ଆପଣ ସବୁବେଳେ ଗାଆନ୍ତି, ମୁଁ ସେ ଲାଇନ୍ଟା କେବେ ଭୁଲି ପାରେନି। ମାଟି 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 ଏଠି କଥା କୁହେ, ସୁନା ଫଳେ ରୂପା ଫଳେ, ମମତାର ମଧୁ ଝରେ, ଉଡ଼ା ଚଢ଼େଇ ତା ପାଇଛି ବସା, ତୁ ଏକା ଆମ ସହ ଭରସା, ତୁ ଏକା ଆମ ସହ ଭରସା। ଏଇଟା ଥିଲା ପ୍ରେମା ଭାଇଙ୍କ ସହିତ ପ୍ରଥମ ପାହାଚ। ପ୍ରେମା ଭାଇ ବି ନୂଆ ନୂଆ ପାଦ ଦେଇଥାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଉ ତାପରେ ଥାନ୍ତି ଚରଣ ଭାଇ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ତୁ ଏକା ଆମ ସାବରସ, ଆଉ ପ୍ଲେ ବ୍ୟାକ୍ ପୁଣି ଡାଟୁ ଗୋଟେ ସିକ୍ୱେନ୍ସ ସଙ୍ଗ୍, ପୁଣି ମିର ଦାସଙ୍କ ଉପରେ ପିକ୍ଚର୍। ବାସ୍, ସିଏ ବି ଗୋଟେ କ'ଣ କହିବେ ସେ ଫିଲ୍ମ ବିଷୟରେ, ସେ ଫିଲ୍ମ ଯେତେବେଳେ ଆମେ ଯେତେବେଳେ ମୁଁ ସେତେବେଳେ ଭଜନ ଆଉ ଆଧୁନିକରେ ପୁରା ଫୁଲ୍ ଜମିକି ରହିଥାଏ, ରାଇଟ୍, ଅଜସ୍ର ଭଜନ ସେତେବେଳେ ଅଧିକା ଭଜନ ଚାଲିଥାଏ, ଭଜନ ପରେ ପରେ ଆଧୁନିକ ଟ୍ରାଏ କରିବା ପାଇଁ ଆମେ ପ୍ରେମାଇର ମୋର ବମ୍ବେରେ ଯାଇକିରି ଗାଇଥିଲି, ଆଉ ସେ ତ ଗୋଟେ ଅତି ମହମ୍ମଦ ଅଜିଜ୍ଙ୍କ ସାମ୍ନାରେ ବୋଲା ହେଇଥିଲା, ତାଙ୍କରି ଷ୍ଟୁଡ଼ିଓରେ ନାଇଟ୍ ଆଙ୍ଗେଲ, ନାଇଟ୍ ଆଙ୍ଗେଲ। ତାପରେ ସିଏ ମୋତେ ବହୁତ ପ୍ରଶଂସା କଲେ, ଯେ କହିଲେ ଯେ ଯା ହଉ ଏତେ ଇଣ୍ଟେରିୟର ଏରିଆରୁ ଆସି ଭଏସ୍ ଏତେ ଡେପ୍ଥ, ଏତେ ମଜାଦାର, ଏତେ ଚାର୍ମିଂ ଭଏସ୍ ବହୁତ କହିଲେ, ମୁଁ ଯା ହଉ ସେଠି ଭାରି ଇନ୍ସପାୟର ପାଇଥିଲି, ଆଉ ମୁଁ ସେ ତାପରେ ପରେ ଆଧୁନିକ ଗୀତ ଜମିକି ରହିଥିଲା। କିନ୍ତୁ ଆପଣଙ୍କୁ ଭଲ ପାଉଥିବା ଆଉ ଜଣେ କଲର୍ ଅଛନ୍ତି ଫୋନ୍ ଲାଇନ୍, ଆଚ୍ଛା କଥା, ତାଙ୍କ ସହିତ ଟିକେ କଥା ହେଇଯିବ। ହ୍ୟାଲୋ, ହ୍ୟାଲୋ ମ୍ୟାଡାମ୍, ନମସ୍କାର, କେମିତି ଅଛନ୍ତି? ବହୁତ ବଢିଆ। ଆପଣଙ୍କ ଭଏସ୍ ରୁ ଜାଣିସାରିଲିଣି ମ୍ୟାଡାମ୍ ସବୁବେଳେ ଓକିଲାତି କରନ୍ତି ସତ ପାଇଁ,
କିନ୍ତୁ ଆଜି କ୍ୱେଶ୍ଚିନ୍ କରିବେ ଚଏସର ଗୀତ ସୋରେ ଗୀତ ଶୁଣିବା ପାଇଁ ରାଇଟ୍ ଗୀତ ଶୁଣିବା ପାଇଁ ମ୍ୟାଡାମ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଶୋ ଲାଇଭ୍ ଅଛି। ଆପଣ ଜାଣିଥିବେ ବାଦଲ କୁମାର ଆଚାର୍ଯ୍ୟ, ମୁଁ ତାଙ୍କ ସାନ ଭଉଣୀ। ବାଦଲ ଭାଇ ମୋର ଅତି ନିଜର, ବାଦଲ ଭାଇ ମୋର ବି ବହୁତ ଫେଭରାଇଟ୍ କଣ୍ଠଶିଳ୍ପୀ ବାଦଲ କୁମାର ଭାଇ। ଆଉ ବାଦଲ ଭାଇଙ୍କ ଭଉଣୀ, ଯାହା ହଉ ଭଲ ହେଲା। ମୁଁ ଆପଣଙ୍କର ବି ଗୋଟେ ବହୁତ ବଡ ଫ୍ୟାନ। ଆଜ୍ଞା ଆଜ୍ଞା, ଯାହା ହଉ ପ୍ରାର୍ଥନା ଅନ୍ତାକ୍ଷରୀ ପୁରା ଦେଖେ। ଆଜ୍ଞା, ଆପଣଙ୍କର ଯୋଉ ଶୁଣ ସୁଜନେ, ଶୁଣ ସୁଜନେ ଚକୁଳିଆ ପଣ୍ଡା ପ୍ରୋଗ୍ରାମ, ଚକୁଳିଆ ପଣ୍ଡା ମାନେ ସତରେ ଆପଣ ଜଣେ ଗଡ୍ ଗିଫ୍ଟେଡ୍ ଲୋକ, ଭଗବାନ ଆମକୁ ବହୁତ ବ୍ଲେସିଂ ଦେଇ ଗଢିଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ ମ୍ୟାଡାମ। ଭାଇ ଆଉ କ'ଣ ଦରକାର କୁହନ୍ତୁ। ବହୁତ ବଢିଆ ଲାଗିଲା। ତାହେଲେ ମୁଁ ଭାବୁଛି ଆମର ସେଇ ଯୋଉ କଥାଟା ଅଟକି ଥିଲା, ଆପଣ କହୁଥିଲେ ସେଇ ଜର୍ନି ବିଷୟରେ, ତାପରେ ଏମିତି ବମ୍ବେରେ ଗାଇଲେ, ତାପରେ ଗାଇବା ପରେ ଆଧୁନିକ ଜମାନା ଷ୍ଟାର୍ଟ ହେଲା। ପ୍ରେମା ଭାଇ ଜାଣିଲେ ଯେ ଆଧୁନିକ ଗୀତ ବି ଭଏସ୍ରେ ଆବାଜରେ ଭଲ ଲାଗୁଛି, ରାଇଟ୍? ରୋମାଣ୍ଟିକ ଗୀତ ହଉ, କମର୍ସିଆଲ ଗୀତ ହଉ, ଠିକ୍ ଠାକ୍ ଲାଗୁଛି। ମୁଁ ବି ଠିକ୍ ଠାକ୍ କରି ଜଣେ କଣ୍ଠଶିଳ୍ପୀ ହିସାବରେ ସବୁ ଗୀତକୁ ଠିକ୍ ସେ ଗାଇବା ନିହାତି ଦରକାର, ତେଣୁ ମୁଁ ବହୁତ ଚେଷ୍ଟା କରିକିରି ସେ ବି ଭଲ ସେତେବେଳେ ଗାଇଥିଲି, କେତେଟା ଗୀତ ଆଉଟପୁଟ୍ ଠିକ୍ ଥିଲା। ତା'ପରେ ପ୍ରଥମ ଫିଲ୍ମ ମୁଁ ସେତେବେଳେ କହିଲି, ପ୍ରେମାଇ ସମସ୍ତେ ଫିଲ୍ମ କରୁଛନ୍ତି ଆଉ ଫିଲ୍ମ କଲନି କି ମୁଁ ଫିଲ୍ମରେ ଗାଇପାରିଲିନି, ପ୍ରେମାଇ ଫିଲ୍ମରେ କଲେ ମୁଁ ଗାଇବି। ତେଣୁ ଏମିତି ହଉ, ପ୍ରେମାଇ ଦିନେ କହିଥିଲେ, କହିଲେ ଦିନ ଆସିବ ସବୁଯାକ ଫିଲ୍ମ କାଠଯୋଡ଼ି ବ୍ରିଜ୍ ଉପରେ ମୋତେ କହିଥିଲେ ପ୍ରେମାଇ, ଏଇ ବାଇକ୍ରେ ଦିନ ଆସିବ ସବୁଯାକ ଫିଲ୍ମ ମୁଁ କରିବି। ଯାହା ହଉ, ଆଜି ସତ ହେଇଛି ସେ କଥା, ପ୍ରେମାଇ ପ୍ରାୟ ମ୍ୟାକ୍ସିମମ୍ ଫିଲ୍ମ କରୁଛନ୍ତି। ଆଉ ସିଏ ଥିଲା ପ୍ରଥମ ଫିଲ୍ମ ତୁ ଏକା ଆମ ସାବରସା, ସାବିତ୍ରୀ ମ୍ୟୁଜିକ୍ର, ସାବିତ୍ରୀ ଫିଲ୍ମର, ଆଉ ସେଥିରେ ମୁଁ ଗାଇଥିଲି। ସେଇଟା ମୋର ଫାର୍ଷ୍ଟ ଏଣ୍ଟ୍ରି ଥିଲା ଫିଲ୍ମରେ ଗାଇବାଟଲି। ଆଉ ସେଇ ସ୍ମୃତିକୁ ଆଜି ଆମେ ସାଉଣ୍ଟୁଛେ, କିନ୍ତୁ ମୁଁ କହିବି ଯେ ଆଉ ସେମିତି ସ୍ମୃତି ସାଉଣ୍ଟିବା ପୂର୍ବରୁ ଆମେ ଦେଖେଇବୁ ଆପଣଙ୍କୁ ଗୋଟେ ସୁନ୍ଦର ଗୀତ, ଲେଟ୍ସ ଏନ୍ଜୟ। ଆରେ କିଏ ଦେଖେ
গিফট পাইলে আপনার কেমতি লাগে? গিফট পাইলে একচুয়ালি ভাল লাগে, ভাল লাগে। তাছাড়া গোটে সরপ্রাইজ কলর কু আমি ওয়েলকাম করিবা, সি আপনার বহুত বড় ফ্যান দেখিয়া। সি কোন্দি যে মানে মানে আপনার গায়িক রে সে হচ্ছন্তি বেমিসাল ফ্যান, আপনার তাকো পাই কোন সেটা আপনার জানিথিবা। আই থিংক তাকো ওয়েলকাম করে সারিবা পরে আমি জানিবা। হ্যালো, হ্যালো, নমস্কার, কি কোচন্তি? নমস্কার, মু হচ্ছি পাণ্ডব কোচি। কোন পচারিবে? পচারন্তু চরণ ভাই, কিছি পচারে পাই চাহান্দি? ভাই নমস্কার, কোন কোনা? মু পাণ্ডব কইতলি, পঞ্চু পাণ্ডব রু। পঞ্চু পাণ্ডব রু পাণ্ডব ভাই কইতলে? আজ্ঞা। আ টাইটেল কোন? পাণ্ডব কুমার। পাণ্ডব কুয়া খটুয়া। পাণ্ডব কুমার খটুয়া। পাণ্ডব ভাই কোন্তু কোন আ খবর? আজ্ঞা, মু আপনকর ওটা বহুত বড় ফ্যান। যাও, ধন্যবাদ, ধন্য হই গলি। ধন্য হই গলে। আজ্ঞা, খুশি লাগিলা। ও মু ওটা গীত গাইব চাউচি। গাইলে দেখিয়া? উত্তমপুর স্কুল পাখ দি মহলা কোঠা। বালিকুদা রেলওয়ে ক্রসিং। কটক বালিকুদা রেলওয়ে ক্রসিং, রেলওয়ে ক্রসিং পাখে গোটে অছি উত্তমপুর হাইস্কুল, উত্তমপুর হাইস্কুল পাখে রঙ্গিন দি মহলা কোঠা যাহার, সে হচ্ছে শ্রীচরণ মহান্তি ঘর। কৌনাহি কোণ সি পচারুচ আপনার এত বাট যদি মানে পৌঁছাইবার কার হাত থাকে জন আগ ধাড়ি মিউজিক ডিরেক্টর সে কি? মতো বহুত সাহায্য করে প্রেমা ভাই। আচ্ছা, তাহলে যদি প্রেমা ভাই হয়ে যাতে পাণ্ডব স্যার তাহলে কম হুম? কিছু কোহলা বালিকুদা তো বালিকুদা তো উত্তমপুর স্কুল উত্তমপুর জড়াই রঙ্গিন দিবা কোটা মু প্রেম ভাইকে কইলি। ভাই বহুত ভাল লাগিলা আপন কইলে, কোন রে আপনকর স্পেশাল মেসেজ চরণ ভাইঙ্ক পাই নাই এতি কই তার গোটে ভাল সরল সুদ আ ভাল সিঙ্গার ট্যালেন্টেড সিঙ্গার তাকে ওড়িশা রে আর কোন কিছু নাই তো ঘরে ঘরে পরিচিত। সোশ্যাল মিডিয়া তার ফটো আসলে গোটাই থরে রে খালি 5k মানে 5000 লাইক ইউটিউব মোস্ট পপুলার। হ্যাঁ, এমতি সবুলে ভালো পাইবা দৌথান্তু। থ্যাঙ্ক ইউ ভেরি মচ, মোস্ট ওয়েলকাম। তো ভাই এটি প্রেমা ভাই গোটে গীত ডেডিকেট করার আছে আপনাকে, আপনার ভয়েস রু কোন লাইন রইব আপনার? না, প্রেমা ভাইঙ্ক পাই গোটে গাইবি তো? অতি যা হোক মতো ভারি ভাল লাগিলা, যা হোক ভাই যে কহিলে যেত দ্বিপদ সেতিকরে সতের ধন্য হয়ে গেলি। মানে সে ভি লোক প্রেমা ভাই ভি লোক যা চিহ্নিবে কি যা হৃদয় দিয়ে ভালো পাই সে লোক কেবে ভুল হয়ে পারে নি অবশ্যই মু কুচি। যা হোক সেতিক আশীর্বাদ আর সেতিক ভালো পাইবা প্রেমা ভাইকে আজি যাকে বি অছি, তেণু সে লোক যেভাবে সংঘর্ষ করি সঙ্গীতরে ছিড়া হয়েছেন সে কথা কেবল বোধে মোঠার মো বিনা বি আই জানি না মু সব জাঁচি। তেণু প্রেমা ভাই গোটে গীত তাঁকর ভারি ফেভরাইট গীতটি গাউছি গাউছি। সিওর আজি কাই তমে বেশি মনে পড়ুছ, ভালো পাউছ না মতে
ଭୁଲି ଯାଇଛ ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଆଉ। ରିଲି ଲଭଲି ଲାଇନ, ଥ୍ୟାଙ୍କ ୟୁ ସୋ ମଚ୍ ଫର ସେୟାରିଙ୍ଗ ଦିସ୍ ମୋମେଣ୍ଟ ଆଣ୍ଡ ସ୍ପେଶିଆଲ। ଆହୁରି କିଛି ମୋମେଣ୍ଟକୁ ଆମେ ସାଉଣ୍ଟିବା ଆମ ଶୋରେ, କିନ୍ତୁ ଟାଇମ୍ ହେଇଛି ଗୋଟେ ଛୋଟ କୁଟି କମର୍ସିଆଲ ବ୍ରେକ୍ ରୋଭଲ୍ ବି ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍। ୟେସ୍ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍ ଟୁ ୟର ଫେଭରେଟ୍ ଶୋ ଚଏସ୍ର ଗୀତ ସ୍ପେଶିଆଲ। ଆଜି ଗରମା ଗରମ ମାହୋଲରେ ଆଜି ଆମ ଶୋରେ ଅଛନ୍ତି ଆପଣଙ୍କର ଫେଭରେଟ୍ ସିଙ୍ଗର ଶ୍ରୀଚରଣ ମହାନ୍ତି। କିନ୍ତୁ ମୁଁ ଯଦି ପଚାରିବି ସ୍କୁଲ ଟାଇମ୍ର ସେଇ ଫେଭରେଟ୍ ଆର୍ଟିଷ୍ଟ କହିପାରିବା, ଆର୍ଟ ଆଙ୍କୁଥିବା ସେଇ ପିଲା କଥା କହିପାରିବା, ସେଇ ଶ୍ରୀଚରଣଙ୍କ କଥା କହିପାରିବା, ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ସିଙ୍ଗର ଶ୍ରୀଚରଣ ମହାନ୍ତିଙ୍କ କଥା କହିପାରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ କଳିପୁରାଣ ତରଙ୍ଗ ମ୍ୟୁଜିକ୍ର ଶୋରେ କଳିପୁରାଣରେ ସେଇ ପ୍ରବଚକ ଶ୍ରୀଚରଣ ମହାନ୍ତିଙ୍କ କଥା କହିପାରିବା, ଫେର୍ ଗାଁ ଗଣ୍ଡା ଗଳିକନ୍ଦିରେ ପରିଚିତ ସେଇ ଆମର ଚକୁଳିଆ ପଣ୍ଡା ନନାଙ୍କ କଥା କହିପାରିବା। କିନ୍ତୁ ଯେଉଁ କଳିପୁରାଣ ମାନେ ସେଥିରୁ ବି ପଦେ ଆମେ ଶୁଣିବା, କଳିପୁରାଣ ମୁଁ ଗୀତ ଗାଇବି, ମୁଁ ଖାଲି ଏତିକି ପଦେ ପଦେ କହୁଛି। କଳିପୁରାଣ ଗୋଟେ ଏମିତି ପ୍ରୋଗ୍ରାମ, ମୁଁ ଅବଶ୍ୟ ଜାଣିନଥାଏ ସାଟାରିକାଲ ପ୍ରୋଗ୍ରାମ, ଦେବୀଦତ୍ତ ମହାନ୍ତି ଦେବୀ ଭାଇଙ୍କର ଥିଲା, ପ୍ରଡ୍ୟୁସର ଡିରେକ୍ଟର ଥିଲେ ଦେବୀ ଭାଇ, ଆଉ ସ୍କ୍ରିପ୍ଟ ରାଇଟର ଥିଲେ ମହାକୁଡ଼ୁ ଆମର ସଞ୍ଜୟ ଭାଇ, ସଞ୍ଜୟ ମହାକୁଡ଼ୁ ଭାଇ। ଆଚ୍ଛା, ସିଏ ସେଇଠୁ ଯେତେବେଳେ ଲେଖିଲାଖିକିରି ଦେଲେ, ସେ ଏମିତି ପ୍ରକାର ସାଟାରିଂ ଲେଖା ଥିଲା। ମୁଁ ସେ ଯେତେବେଳେ ମୁଁ ତ ପଢ଼ିଗଲି, ସିଏ ଯେତେବେଳେ ଟେଲିକାଷ୍ଟ କଲା, ମୋତେ ବହୁ ଆଡ଼ୁ ଫୋନ୍ ଆସିଲା, ଜଣେ ପୂଜକଙ୍କ ବିଷୟରେ ହେଲା, ଓକିଲ ବିଷୟରେ, ପୋଲିସ ବିଷୟରେ, ଡକ୍ଟର ବିଷୟରେ, ବାରିକ ବିଷୟରେ, ସେଲୁନ ବାରିକ, ହିରୋଇନ, ହିରୋ, ଡ୍ୟାନ୍ସର, ସମସ୍ତଙ୍କ ବିଷୟରେ ସାଟାର ମୁଁ ଗାଇଲି। ସେ ଏମିତି ଭିତ୍ତିରେ କଥା ସବୁ ଲେଖା ହେଇଥାଏ, ମୁଁ ଅବଶ୍ୟ ଗାଇ ଦେଉଥାଏ ଜାଣିନଥାଏ, କିନ୍ତୁ ଫୋନକୁ ଆଉ ସମ୍ଭାଳି ହୁଏନି। କ'ଣ କହିବେ, ସେ ଶୋ ଗୋଟେ ଅତି ବଢ଼ିଆ ଚାଲିଥିଲା। ପଦେ ଆମେ ଶୁଣିପାରିବୁ, ଆମର ଆକ୍ଚୁଆଲି ଆମ ଟେକ୍ନିସିଆନ୍ ଡିପାର୍ଟମେଣ୍ଟ ତରଫରୁ ଆସୁଛି, ଟେକ୍ନିକାଲ ଡିପାର୍ଟମେଣ୍ଟ ତରଫରୁ, ସେ ଆପଣଙ୍କ ମୋର ସେ ଗୀତରୁ ପଦେ ଶୁଣିବା ପାଇଁ ଚାହାନ୍ତି, କିଛି ମନେ ଅଛି କ'ଣ? ନମସ୍ତେ ଲାପଟପ ମନେ ନାହିଁ, ଆଉ ମନେ ନାହିଁ, କିନ୍ତୁ ଆମର ଜଣେ କଲର୍ ଯିଏ ଆପଣଙ୍କ ମନରେ ଢେର ସାରା ଜାଗା ଦେଇଛନ୍ତି, ତାଙ୍କୁ ୱେଲକମ୍ କରିବା। ହ୍ୟାଲୋ, ହ୍ୟାଲୋ, ହାଇ ମ୍ୟାଡମ୍, ନମସ୍କାର, କିଏ କହୁଛନ୍ତି? ନମସ୍କାର, କିଏ କହୁଛନ୍ତି ମ୍ୟାଡମ୍? ମମତା ମ୍ୟାଡମ୍, ଆଜି ଆମ ସହିତ ଚରଣ ଭାଇ ଅଛନ୍ତି, କେମିତି ଲାଗେ ଆପଣଙ୍କୁ ଚରଣ ଭାଇଙ୍କ ଗୀତ? ନମସ୍କାର, ନମସ୍କାର। ଗୋଟେ କଥା ମୁଁ ଏଇଠି କହୁଛି, ରୁହ, ଯଦି ଶୋ ପାଇଁ ଝଗଡା ମଗଡା ଚାଲୁଛି ଘରେ, ଆପଣ କଣ ପାରୁନାହାନ୍ତି ହଜବେଣ୍ଡ କୁ? ଭାଇଙ୍କୁ ମୋର ଧନ୍ୟବାଦ ଦେଇଦେବ ମୋ ତରଫରୁ। ତାହେଲେ ଆପଣ ଗୋଟେ କାମ କରନ୍ତୁ ମ୍ୟାଡମ୍, ଆପଣ ଦିଟା ଟିଭି ରଖନ୍ତୁ, ଗୋଟେ ଥରେ ଚରଣ ଭାଇ ରହିବେ, ଆଉ ଗୋଟେ ଥରେ ଅଲଗା ରହିବେ। ଆପଣଙ୍କର ଗୋଟେ ଗୀତ ନାଇଁ, ବହିରେ ଲେଖିଛି ତୋ ନା, ତାପରେ ହାତରେ ଲେଖିଛି ତୋ ନା, ଯୋଉଠି ପଢିବୁ ଆସିବ, ମୁଁ ଆପଣଙ୍କୁ ଡାକିବି। ହଉ, ଦେଖା ହେଲେ କେତେବେଳେ ନମ୍ବର ଦେବି, ଆପଣ ଆସିବେ। ଓକେ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ। ଏଇଟା ହିଁ ହଉଛି ଲାଇଫ୍ର ଭଲ ପାଇବା, ଯାହାକୁ ଆମେ ସାଉଣ୍ଟୁଛି ଆମ ଶୋ ଜରିଆରେ। ଆରେ ଦେଖ
ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲି ମା ଚାଲ ଘଟାଲା କିଛି କରମା, ଜମେଇ ଦେବି ପାଇଲି ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ ଡିଜେ ବାଲା ଡ୍ୟାନ୍ସ। ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ଟାଉନ ବାଲି ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି। ସାଉଣ୍ଡ ଟିଭି ପାଇଁ ଆମ ଶୋରେ ଆମ ଷ୍ଟୁଡ଼ିଓରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣଙ୍କର ଘରେ ଆଉ ମନରେ ଢେର ସାରା ଜାଗା ସାଉଣ୍ଡ ପାରିଛନ୍ତି ଚରଣ ଭାଇ, ସେ ଲଭ୍ ପାଇଁ ଆସିକି ପହଞ୍ଚନ୍ତି ଆମ ଶୋରେ। ଯଦି ଭାଇ ଆପଣଙ୍କୁ ପଚାରେ ଯେ ଆପଣଙ୍କର ଗୋଟେ ଲୁକାୟିତ ପ୍ରତିଭା ଥିଲା ଚିତ୍ର ଆଙ୍କିବା, ଯୋଉଥିପାଇଁ ଶ୍ରୀ ଚରଣ ଭାଇ ତାଙ୍କ ଫ୍ରେଣ୍ଡସ୍କୁ ନେଇ ବିକେ ଆର୍ଟ କଲେଜରେ ଜଏନ୍ ବି କରିଥିଲେ, 6 ମାସ ଟ୍ରେନିଂ ବି ନେଇଥିଲେ। ମୁଁ କ୍ଲାସ୍ କରିଥିଲି, ବାକି ଗୋଟେ ଘର ଭଡ଼ା ସେଠି ଛୋଟିଆ ନେଇଥିଲୁ ମୋର ସାଙ୍ଗ ଆଉ ମୁଁ, ଆମେ ଶରଣ ଅରବିନ୍ଦ, ଆମେ ଦୁଇ ଜଣ ଗୋଟେ ଛୋଟିଆ ଗୋଟେ ସାଙ୍ଘାତିକ କଥା, ସିଏ ଗୋଟେ ବୁଢ଼ୀ ଘରେ ଆମେ ରହିଲୁ, ସେ ବୁଢ଼ୀ ଆମକୁ ଜାଗା ଦେଲା ରହିବା ପାଇଁ, ସେ ରୋଷେଇ କରିଦିଏ ଆମେ ଖାଉ, ତା'ପରେ ଆମେ ଯାଇ 6 ମାସ ଗୋଟେ କ୍ଲାସ୍ କଲୁ। ଆଉ ଏଠି ସେଠି ଆମେ ଟ୍ରେନିଂ ନେଉ, ବସ୍ ଷ୍ଟାଣ୍ଡ ହଉ କେଉଁଠି ରେଲୱେ ଷ୍ଟେସନ ହଉ, ଆଉ ସେଠି ତ ଫେମସ୍ ଜାଗା ହେଲା ଆମର ଖଣ୍ଡଗିରି ବସ୍ ଷ୍ଟାଣ୍ଡ ସେଇଠି ଆମେ ସେ ସିନିୟରକୁ ଦେଖିକି ଆର୍ଟ କରିବା ପାଇଁ ପଡ଼େ ବସ୍। ଆଉ କିନ୍ତୁ ମୁଁ ସତ କଥା କହିବି, ଯଦି ପ୍ରାକ୍ଟିକାଲି ମଣିଷ ହିସାବରେ ଦେଖିବା, ଆପଣ ମନର ମଣିଷ, ଆପଣ ସବୁବେଳେ ମନକୁ ବୁଝନ୍ତି, ମନ ପାଇଁ ଗୀତ ଗାଆନ୍ତି, ସେମିତି ଆଙ୍କିଥାନ୍ତେ ତୁଳି ଧରି, କିନ୍ତୁ ଅନେକ ଲୋକଙ୍କ ଏଣ୍ଟରଟେନମେଣ୍ଟର ଜାଗା ଦେଇ ତାଙ୍କ ମନରେ ଆପଣ କଣ୍ଠର ଜାଦୁରେ ଆଙ୍କି ଦେଇଛନ୍ତି ଢେର ସାରା ଛବି। ଯାହା ହଉ, ସେଇଟା ହେଉଛି ବଡ଼ କଥା ମୋ ପାଇଁ, ମୋ ଲୋକମାନଙ୍କର ଭଲ ପାଇବା ଅଛି ତ ମୁଁ ଅଛି, ଭଲ ପାଇବା ନାହିଁ ତ ମୁଁ ନାହିଁ, ଇଏ ହେଉଛି ଗୋଟେ। କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ, ଆଜି ଆପଣ ମାନେ ସବୁଠି ଫେମସ୍, ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କୁ ପରିଚୟ ଦେଇଥିଲା ଆପଣଙ୍କର ଗାୟକି, କିନ୍ତୁ ଚକୁଳିଆ ପଣ୍ଡା ନନା ହିସାବରେ ଶ୍ରୀଚରଣ ଭାଇ ଢେର ସାରା ଭଲ ପାଇବା ସାଉଣ୍ଟିଛନ୍ତି, ଏଇ ଯେଉଁ ଦେଶୀ ଅନ୍ଦାଜ ଶ୍ରୀଚରଣ ଭାଇ ଆଣନ୍ତି କୁଆଡ଼ୁ? ଏ ଗାଁରୁ, ସେ ଗାଁରେ ସବୁ ଗାଁରେ ଟିପିକାଲ କଥା ଥାଏ, ସବୁ ଗାଁରେ ପରମ୍ପରା ଥାଏ, ସବୁ ଜିନିଷ ଥାଏ,
ତେଣୁ ତାକୁ କଲେକ୍ସନ୍ ଯିଏ କଲା, ଯିଏ ତାକୁ ହୃଦୟ ଭିତରକୁ ନେଲା, ମୁଣ୍ଡରେ ରଖିଲା, ତାକୁ ବାହାରେ କେଉଁଠି ପରିପ୍ରକାଶ କଲା, ଇଏ ହେଉଛି ସବୁଠାରୁ ବଡ଼ କଥା। ଆପଣ ତ ଯାହା କହିଲେ, ସବୁଥିରେ ଗାଁ କଥା କହିଲେ, ଫ୍ୟାନ୍ସ ମାନଙ୍କ କଥା କହିଲେ, ତାଙ୍କୁ ଭଲ ପାଇଲେ, କିନ୍ତୁ ଘରେ ବସିକି ଆଉ ଜଣେ ବି ଦେଖୁଛନ୍ତି ଆମ ଶୋକୁ, ନା ତାଙ୍କ ପାଇଁ କିଛି କୁହନ୍ତୁ, ଭାଉଜଙ୍କ ବିଷୟରେ କିଛି କହିବେନି? ନା ନା ନା, ତ ମୁଁ ଅପେକ୍ଷା କରିଥିଲି କେତେବେଳେ ପଚାରିବି କ'ଣ ରହିବ ସ୍ପେଶିଆଲ ମେସେଜ, କିଛି କୁହନ୍ତୁନି, ବସ୍ ଗୋଟେ ଗାଇ ଦିଅନ୍ତୁ ଭାଉଜଙ୍କ ପାଇଁ। ଆଉ ମୁଁ ଭାବିବି, ଯଦି ସେ ଯୋଉ ଆପଣ ବେଶୀ କିଶୋର କୁମାରଙ୍କ ଗୀତ ଗାଉଥିଲେ ସେ ଟାଇମ୍ରେ, ସେଇଥିରୁ ଯଦି ଗୋଟେ ଲାଇନ୍ ହେଇଯାଏ, ପ୍ୟାର ମାଙ୍ଗା ହେ ତୁମି ସେ ନୈନିକାର କରୋ ପାସ ବୈଠ ଜରାଜ ତୋ ମୁଝେ ପ୍ୟାର କରୋ ମୁଝେ ପ୍ୟାର କରୋ ହାଁ ମୁଝେ ପ୍ୟାର କରୋ। ୱାଓ, ଲଭଲି ଲାଇନ୍ ଆଣ୍ଡ ଲଭଲି ସିଚର ମହାନ୍ତିଙ୍କୁ ଆଜି ଏକ ଘଣ୍ଟା ଧରି ଆପଣମାନେ ଏନ୍ଜୟ କଲେ। ତାର ଭିତରେ ଚରଣ ଭାଇ, ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ବିଷୟରେ ଆପଣଙ୍କର କ'ଣ ରହିବ ସ୍ପେଶିଆଲ ମେସେଜ, ଆଉ ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ପାଇଁ ଚରଣ ଭାଇଙ୍କର କ'ଣ ରହିବ ଓପିନିୟନ? ଶେଷ କଥା ହେଉଛି ଏତିକି ଯେ ସମସ୍ତେ ଯେତିକି ମୋତେ ଭଲ ପାଆନ୍ତି, ମୋ ଗୀତକୁ ଯେଉଁମାନେ ଭଲ ପାଆନ୍ତି, ସେମିତି ଖୋଜି ଖୋଜି ମୋ ଗୀତକୁ ଟିକିଏ ଖୋଜନ୍ତୁ, ବାହାର କରନ୍ତୁ, ଶୁଣନ୍ତୁ, ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରେ ଦେଖିବା ଏ ଗୀତଟି କେମିତି ହେଇଛି, ସେ ଗୀତକୁ ଏ ଗୀତକୁ ତର୍ଜମା କରିବା, ଦେଖିବା ଏ ଗୀତ କ'ଣ ଆଧୁନିକ କ'ଣ ଆସୁଛି, ଫିଲ୍ମ ଗୀତ କ'ଣ ଆସୁଛି। ଧୀରେ ଧୀରେ ଏଇ ନିକଟରେ ପ୍ରାୟ ଅଳ୍ପ ଫିଲ୍ମରେ ମୁଁ ଗାଇଛି, ମ୍ୟାକ୍ସିମମ୍ ଗାଇନି, ତଥାପି ଭଜନ ମ୍ୟାକ୍ସିମମ୍ ଅଛି, ଆଧୁନିକ ଅଛି, ଖୋଜିକିରି ବାହାର କରିବା, ମୋ ଗୀତ ଶୁଣିବା, ଆଉ ମୋତେ ଭଲ ପାଇବା ହେଉଛି ମୋର ଶେଷ କଥା। ଆପଣମାନଙ୍କ ଭଲ ପାଇବା ଯେତେ ଦିନ ଯାଏ ଥିବ ମୁଁ ଇଣ୍ଡଷ୍ଟ୍ରିରେ ଥିବି। ଆଉ ଆଜି ଆସିଲେ ଚଏସ୍ର ଗୀତ ଶୋକୁ, କ'ଣ କହିବେ ଆମ ଶୋ ବିଷୟରେ ତାରଙ୍ଗ ମ୍ୟୁଜିକ୍? ମୁଁ ଦେଖିଛି ଏ କାର୍ଯ୍ୟକ୍ରମ ପ୍ରାୟ କେତେବେଳେ କେତେବେଳେ, ମୁଁ ତ ପ୍ରାୟ ବିଜି ରହେ, ତରଙ୍ଗ ମ୍ୟୁଜିକ୍ଟା କିନ୍ତୁ ଆମ ଘରେ ସବୁବେଳେ ବାଜେ। ମିସେସ୍ ପୁଅ ଏମାନେ ସବୁ ନୂଆ ନୂଆ ଫିଲ୍ମର ଗୀତ ସବୁ କ'ଣ ଆସିଲା, ତରଙ୍ଗ ମ୍ୟୁଜିକ୍ରେ କମେଡ଼ି ଶୋ କ'ଣ ଆସିଲା, ତାକୁ ସେମାନେ ସବୁ ଦେଖନ୍ତି। ତାପରେ ମୁଁ ଏ ଜାନା ଆନା ସମୟରେ ମୁଁ ଆଖି ପଡ଼ିଛି କେତେ ଥର, ବାର ବାର ପଡ଼ିଛି ଚଏସ୍ର ଗୀତ। ମୁଁ ବି ଭାବିଥିଲି ଯାହା ବି ହେଲେ ଆସିବ, ଡକା ହେବ, ଚଏସ୍ର ଗୀତକୁ ମୁଁ ଯାଇ ବସିବି, ଯାଉ ବସିଲି, ଭଲ ଲାଗିଲା। ତାପରେ ମୁକେଶ ଏତେ ଟ୍ୟାଲେଣ୍ଟେଡ଼, ଏତେ ଭେରି ଫାଷ୍ଟ, ଏତେ ଏନର୍ଜେଟିକ୍ ଆଙ୍କର, ଯାହା ହଉ ମୁଁ ତା ସହିତ ଆଜି ମିଶିଲି, କଥା ହେଲି, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। କିନ୍ତୁ ମୋ କଥା କହିଲେ, ସେ ମୋ ପାଇଁ ଗୋଟେ ଲାଇନ୍, ମୁଁ ସେ ଲାଇନ୍ଟା ଆପଣଙ୍କୁ କେବେ ଭୁଲି ପାରେ, ରୂପା ସଗଡ଼ିରେ ସୁନା କଣିଆ ରିମେକ୍ କରାଇଥିଲା, ଜଷ୍ଟ ଗୋଟେ ପଦ ଆମେ ଶୁଣିବା ପାଇଁ ଚାହିଁବୁ। ଓହୋ ରୂପା ରୂପା ସଗଡ଼ିରେ ସୁନା କନିଆ ନୂଆ ଜନ ପରି ଛନ ଛନିଆ ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ ଆଖି ମିଟିକା ମାରୁଛି ଏକା କାଳିଆ ଆପଣଙ୍କ ସହିତ।